ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଲାଇଭକୁ ସ୍ୱାଗତ। ଆଜି ଗୋଟେ ଛୋଟିଆ କଥାଟେ ନେଇ ଆପଣଙ୍କ ସାମ୍ନାରେ, ମୋର ନିଜ ଘଟଣା ଯାହା ସକାଳେ ଘଟିଯାଇଛି, ସେଇ କଥାକୁ ନେଇକି ଆଜିର ଏ ଲାଇଭ୍। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ଏଇ କଥାଟି ସମସ୍ତେ ଜାଣିବା ଦରକାର ନିହାତି ରୂପେ। ମୋତେ ଗୋଟେ ସକାଳେ କଲ୍ ଆସିଲା କି ଆପଣ ଯଦି କରୋନା ଟୀକା ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହା ଆପଣ ପ୍ରଥମ ପର୍ଯ୍ୟାୟରେ ବା ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କୁ ଟୀକା ମିଳିଯିବ। ମୁଁ କହିଲି ଠିକ୍ ଅଛି। ଜାଣିପାରିଲି ଫ୍ରଡ଼୍ କଲ୍ ଆସିଛି। ମୁଁ କହିଲି ଠିକ୍ ଅଛି, କ'ଣ କରିବାକୁ ପଡ଼ିବ? ନା, ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟା ଆପଣ ଦିଅନ୍ତୁ ଆଉ ଆପଣ ମୋବାଇଲକୁ ଗୋଟେ ଓଟିପି ଯିବ। ଓଟିପି ଗଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ, ଆପଣ ଜାନୁଆରୀ 15 ସୁଦ୍ଧା ଆପଣ ଟୀକା ପାଇଯିବେ। ଏମିତି କିଛି ବହୁତ ସମୟ କଥା ହେଲା ପରେ ମୁଁ ଜାଣିପାରିଲି ତାଙ୍କ କଥାରୁ, ଜଣେ ଓଡ଼ିଆ ପିଲା ଜଣେ କଥା ହେଉଥିଲେ। ମାନେ ଏଭଳି ଭାବରେ କଥା ହେଲେ ଯେ କେହି ଯେମିତି ଡାଉଟ୍ କରିପାରିବେନି, ମୁଁ ଗଭର୍ଣ୍ଣମେଣ୍ଟରୁ କହୁଛି ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ଷ୍ଟାଫ୍, କେବଳ କୋଭିଡ଼ ଡ୍ୟୁଟିରେ ଆମେ ଅଛୁ। ଏଇଭଳି କହିଲା ପରେ ମୋତେ କହିଲେ, ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ ଆଉ ଆପଣଙ୍କ ନାଁ କୁହନ୍ତୁ ଆଉ ଆପଣଙ୍କର ଟୀକା ଆପଣ ଜାନୁଆରୀ 15 ସୁଦ୍ଧା ପାଇଯିବେ। ଏମିତି କିଛି ସମୟ ହେଲା ପରେ ଯେତେବେଳେ ଓଟିପି କଥା କହିଲେ, ମୁଁ ଜାଣିପାରିଲି ଯେ ଏହା ଗୋଟେ ଫ୍ରଡ଼୍। ମାନେ କରୋନା ଏତେ କିଛି ଘଟିଲା ପରେ, ଏତେ ଧନ ଜୀବନ ହାନି କଲା ପରେ, କିଛି ଅସାଧୁ ବ୍ୟକ୍ତି ପୁଣି ଥରେ କରୋନା ନାଁକୁ ନେଇକି ପୁଣି ଥରେ ଗୋଟେ ବ୍ୟବସାୟ ପୁଣି ଆରମ୍ଭ କରିଦେଇଛନ୍ତି। କିଛି ଲୋକଙ୍କୁ ହଇରାଣ କରିବା ପାଇଁ ପୁଣି ଥରେ ଲାଗିଛନ୍ତି। ମୁଁ ଆଶା କରିବି, ଏଇ ଭିଡ଼ିଓଟି ଦେଖିଲା ପରେ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ଦେଖି ନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ପ୍ଲିଜ୍, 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 ସମସ୍ତଙ୍କୁ ରିକ୍ୱେଷ୍ଟ, କରୋନା ପାଇଁ ଯାହା ଟୀକା ବାହାରୁଛି, ସେହା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଆନାଉନ୍ସମେଣ୍ଟ ହେଲା ପରେ ଆପଣଙ୍କୁ ମିଳିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏତେ ଦିନ ଅପେକ୍ଷା କଲେ, ବର୍ଷେ ହେଇଗଲା, ଡିସେମ୍ବରରୁ ଡିସେମ୍ବର ବର୍ଷେ ହେଇଗଲା। କରୋନାର ଯେଉଁ କଷ୍ଟ ଆମେ ସହିଛେ, ବର୍ଷେ ହେଇଗଲା, ଆଉ କିଛି ଦିନର ଅପେକ୍ଷା। ବ୍ୟସ୍ତ ହୁଅନ୍ତୁ ନାହିଁ କି ଯଦି ଆପଣଙ୍କ ପାଖକୁ କିଛି ଫ୍ରଡ଼୍ କଲ୍ ଆସୁଛି, ତା ପାଖରୁ ଦୂରେଇ ରୁହନ୍ତୁ। କେବେ ବି ବିଶ୍ୱାସ କରନ୍ତୁନି ଯେ ଯିଏ ବି କଲ୍ କରନ୍ତୁ। ଏମିତି ବି ମାନେ ଓଡ଼ିଆ ଲୋକ କଲ୍ କରୁଛନ୍ତି, ବାହାର ଲୋକ ଛାଡ଼ନ୍ତୁ କି ବିହାର, ବଙ୍ଗଳା ଯିଏ ଯାହା କଲ୍ କରୁଛନ୍ତି ସେଇଟା ଛାଡ଼ନ୍ତୁ, ମାନେ ଓଡ଼ିଆରେ କଥାବାର୍ତ୍ତା ହେଇକି ଆପଣଙ୍କୁ ଫସଉଛନ୍ତି। ସାବଧାନ ରୁହନ୍ତୁ, ସେଭଳି ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ। କେବେ ବି ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି କି ଆପଣ କରୋନା ଟୀକା ପାଇଁ ଆପଣ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ହେବ, ଆପଣଙ୍କୁ ତୁରନ୍ତ ଟୀକା ମିଳିଯିବ, ସେଭଳି ଫ୍ରଡ଼୍ ଲୋକଙ୍କ ଠାରୁ ସାଙ୍ଗେ ସାଙ୍ଗେ ତୁରନ୍ତ ଫୋନ୍ କାଟନ୍ତୁ ଏବଂ ସେ ନମ୍ବର ନେଇ ନିକଟ ଥାନାରେ ଦାଖଲ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ମାନେ ଅତି ଦରକାର ଥିବ। ସେଥିପାଇଁ ଗୋଟେ ମୋ ନିଜ ସହିତ ବି ଘଟିଛି ଆଜି ସକାଳେ, ତେଣୁକରି ଆଜି ଲାଇଭ୍ ଆସି ଜଣାଇଲି। ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।